ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ରଥଯାତ୍ରା। ମୋର ସମସ୍ତ ସବସ୍କ୍ରାଇବର ମାନଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ରଥଯାତ୍ରା ସ୍ପେଶାଲରେ ମୁଁ କହିଥିଲି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଯେ ମୁଁ ରଥଯାତ୍ରା ସ୍ପେଶାଲ କିଛି ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ଆଣିକି ଆସିବି। ସେଥିପାଇଁ ଦେଖନ୍ତୁ, ଏଠି ମୁଁ ପୁରୀ ବା ଓଡ଼ିଶା ପ୍ରସିଦ୍ଧ ଖଜା ବା ଫେଣି ଯାହାକୁ କହନ୍ତି ସେଇ ରେସିପିଟି ମୁଁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିଛି। ଏଠି ଦେଖନ୍ତୁ ମୋ ଫେଣିଟି କିପରି ହେବେ ଦେଖାଯାଉଛି। ଆଉ ଏଇଟା ମଧ୍ୟ ବହୁତ ଭଲସେ ଫୁଲିଛି ଆଉ କଲର୍ ମଧ୍ୟ ବହୁତ ଆସିଛି। ଏହି ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଦେଖିନିଅନ୍ତୁ କ'ଣ କ'ଣ ସାମଗ୍ରୀ ମୁଁ ନେଇଛି। ଏଠି ଦେଖନ୍ତୁ ମୁଁ କିଛି ଘିଅ ନେଇଛି, ଆଉ କିଛି ଲୁଣ ନେଇଛି, ଆଉ ଗୋଟେ କପ୍ ମଇଦା ନେଇଛି। ଏବେ ମୁଁ ଗୋଟେ ପାତ୍ରରେ ଗୋଟେ କପ୍ ମଇଦା ନେଇଛି। ସେ ମଇଦାରେ ଆମେ ଏବେ ହାଫ୍ ଚାମଚରୁ ଅଧା ଲୁଣ ପକାଇବେ। ଦେଖନ୍ତୁ କେତେ ଲୁଣ ପକାଇଛି। ଏବେ ସେ ଲୁଣ ପକାଇ ସାରିଲା ପରେ ଆମେ ଯେଉଁ ଘିଅ ନେଇଥିଲେ ଘିଅ ମୁଁ 2 ଚାମଚ ଏଠି ଦେଇଦେଉଛି। ଏଠି ମୁଁ 2 ଚାମଚ ଘିଅ ଦେଇଦେଲି। ଏବେ ଏଇ ଘିଅକୁ ଆପଣ ଗୋଟେ ମିଶ୍ରଣ କରିବେ, ତାକୁ ଭଲସେ ମଇଦାରେ ଗୋଳେଇ ଦେବେ ଏବେ ସ୍ମୁଥ କରି ଭଲସେ, ଯେମିତି ଆମର ଖାସ୍ତା ପାଗଟି ଭଲସେ ରହିବ। ହାଲକା ହାଲକା କରି ତାକୁ ଭଲସେ ଖାସ୍ତା ପାଗ କରିବେ। ଏଠି ଦେଖନ୍ତୁ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ପାଗ ହେବ, ଏମିତି ହାତରେ କରିବେ। ଯଦି ସେ ମୁଠା ଭଳିଆ ହୋଇଯାଉଛି ତାହେଲେ ଆପଣ ଜାଣିବେ ଆମର ଖାସ୍ତା ପାଗଟି ଏବେ ଠିକ୍ ଅଛି। ଏବେ ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇକରି ଗୋଟେ ମଇଦା ଚକଟାଟି ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ ବେଶୀ ପାଣି ଦେବେନି କି ବେଶୀ ପତଳା କରିବେନି। ଏଇଟା ଏ ଚକଟାଟି ଟିକେ ଆମର ଟାଣ ରହିଥିବା ଦରକାର। ଏବେ ଆମର ହୋଇଗଲା, ମୁଁ ତାକୁ ଏବେ ଘୋଡ଼େଇକିରି 20 ମିନିଟ୍ ଭଳି ରଖିଦେଉଛି। ଏଠି ଦେଖନ୍ତୁ ଆମେ ଯେଉଁ ମିଶ୍ରଣ ଗୋଟେ କରୁଛି, ଏଠି ମୁଁ ମଇଦା 2 ଚାମଚ ନେଇଛି ଆଉ ଘିଅ 3 ଚାମଚ ନେଇଛି। ଏବେ ତା ଦେହରେ ଗୋଟେ ମିଶ୍ରଣ କରି ଆମେ ରଖିଦେବା, ପରେ ଦେଖିବେ ଏଇଟା କ'ଣ କେଉଁ କାମରେ ମୋର ଲାଗୁଛି। ଏବେ ମୁଁ ତାକୁ ରଖିଦେଉଛି। ଆମେ ଯେଉଁ 20 ମିନିଟ୍ ପାଇଁ ଯେଉଁ ମଇଦା ଚକଟାଟି ରଖିଥିଲେ ଏବେ ତାକୁ ମୁଁ କାଢ଼ି ଦେଉଛି। ଏଠି ଦେଖନ୍ତୁ କାଢ଼ି ଦେଇକରି ତାକୁ ଆଉ ଥରେ ହାତରେ ଟିକିଏ ଚକଡ଼ି ଦେବା। ଚକଡ଼ିକି ମୁଁ ଗୋଟେ କପ୍ ମଇଦାରେ ଦେଖନ୍ତୁ ଏଠି ମୋର 8ଟି କୁଳା ହୋଇଛି। ଏବେ ତାକୁ ଆମେ ଏମିତି ରୁଟି ପରି ପୁରା ଭଲସେ ଗୋଲ ଗୋଲ କରି ବେଲି ଦେବେ, ପୁରା ପତଳା କରିବେ ଆଉ ମୋଟା ରଖିବେନି। ମୁଁ ଏଠି ଦେଖାଉଛି କେତିକି ପତଳା ମୁଁ କରିଥିଲି। ଏଠି ପୁରା ତାକୁ ପତଳା କରି ଆପଣ ବେଲି ଦେବେ ସବୁଯାକ ଗୁଳାକୁ। ପ୍ରଥମେ ଫାଷ୍ଟ ବେଲିକି ରଖିଦେବେ, ତାପରେ ଏଠି ଦେଖନ୍ତୁ ଯେ ଯେଉଁ ମିଶ୍ରଣ ଆମେ କରିଥିଲେ ଘିଅ ଆଉ ମଇଦାର ସେଇ ମିଶ୍ରଣଟି ଆମେ ଏକା ତାରି ଉପରେ ଲଗାଇଦେବା। ସବୁ ସ୍ତରରେ ଗୋଟେ ଗୋଟେ ପୁରା ଲଗାଇବା, ଆଉ ଗୋଟେ ସ୍ତର ଆଣି ରଖିବା। ଏହିପରି ମୁଁ 4ଟି ଲେଖା ସ୍ତର ପକାଇଛି। ସବୁ ସ୍ତରରେ ଘିଅ ଆଉ ଯେଉଁ ଇଏର ମିଶ୍ରଣ କରିଥିଲେ ସେଇ ମିଶ୍ରଣକୁ ମାରିବା। ତାପରେ ଆଉ ଗୋଟେ ଯେଉଁ ରୁଟି ପରି ବେଲିଥିଲେ ମଇଦାକୁ ତାକୁ ଆମେ ସେମିତି ରଖିବା ତା ଉପରେ। ଏଠି ଦେଖାଉଛି ମୁଁ କେମିତି କରିଥିଲି, ଆଉ ସେ ଗୋଟେ ଗୋଟେ କରି ତା ଉପରେ ଲେୟର୍ ପରେ ଲେୟର୍ କରିବି। ଏଠି ମୋର ହୋଇଗଲାଣି ସବୁ ଲେୟର୍ ମୁଁ ରଖିଦେଇକରି ତାକୁ ଏବେ ଆମେ ଗୋଟେ ରୋଲ୍ ଭଳିଆ କରିଦେବା। ଆପଣମାନେ ଯଦି ମୋ ଚ୍ୟାନେଲ୍କୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଆଶା କରୁଛି ଏହି ରଥଯାତ୍ରା ସ୍ପେଶାଲ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ଦେଖନ୍ତୁ ମୁଁ ପୁରା ଗୋଲ୍ କରିଦେଇଛି, ଯେଉଁ ସାଇଟ୍ ରହିଥିଲା ଟିକେ ସେ ଅସାଇଜ୍ ରହିଥିଲା, ତ ସେଥିପାଇଁ ମୁଁ ତାକୁ ଗୋଟେ ଛୁରୀରେ କାଟିଦେଉଛି। ଏବେ ଆମେ ସାଇଜ୍ କରି 1 ଇଞ୍ଚ ଛାଡ଼ିକରି ସବୁକୁ ଏମିତି କାଟିଦେବା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ ପ୍ଲିଜ୍ ଲାଇକ୍ କରନ୍ତୁ, ଏବଂ ଆପଣଙ୍କ ଫ୍ୟାମିଲି ଆଣ୍ଡ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ ହ୍ୱାଟ୍ସଆପ୍ରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଏଠି ଦେଖନ୍ତୁ ମୁଁ ସବୁ କାଟିଦେଇଛି, ଏବେ ଗୋଟେ ଆପଣଙ୍କ ଆଙ୍ଗୁଠି ଦ୍ୱାରା ଜଷ୍ଟ ହାଲକା ଏମିତି ଚାପି ନିଅନ୍ତୁ। ଚାପି ସାରିଲା ପରେ ଆପଣ ବେଲଣା ପାଡ଼ିରେ ଏମିତି ହାଲକା କରି ଟିକେ ନମ୍ବା କରି ବେଲି ଦିଅନ୍ତୁ। ଏଠି ଦେଖନ୍ତୁ ମୁଁ କେମିତି ବେଲିଛି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ମୁଁ ସବୁ ବେଲିକିରି ରଖିଦେଇଛି, ଏହିପରି ଭାବେ ସବୁଯାକ ବେଲିବେ। ଏଠି ଦେଖନ୍ତୁ ମୁଁ ଆଗରୁ ତେଲ ବସାଇଥିଲି, ଆପଣ ବେଶୀ ଗରମ ତେଲରେ ପକାଇବେନି, ଜଷ୍ଟ ଉଷୁମ ତେଲରେ ହିଁ ପକାଇବେ। ଏହିପରି ଧୀରେ ଧୀରେ କରି ସବୁକୁ ପକାଇବେ, ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ସ୍ଲୋରେ ହିଁ ରଖିବେ, କାରଣ ତେଲ ଆମର ବହୁତ ଜୋର ତାତିଗଲେ ଏଗୁଡ଼ା ସବୁ ଠିକ୍ସେ ହେଇ ହେବନି। ତ ସେଥିପାଇଁ ଆପଣମାନଙ୍କୁ ଗ୍ୟାସ୍ ତେଲଟା
ବେଶୀ ବଢ଼େଇବେନି, ନହେଲେ ବେଶୀ ଗରମ ହୋଇଗଲେ ଆମର ଇଏ ପୋଡ଼ିଯିବ। ଏବେ ଦେଖନ୍ତୁ ସିଏ ଏଠି ସ୍ଲୋରେ ଆମେ ଛାଡ଼ିଦେଇଛେ। ଏବେ ଆମେ ସିରା ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ କପ୍ ଚିନି ନେଇଛି, ଆଉ ହାଫ୍ କପ୍ ଚିନି ନେଇଛି। ତା ସାଥିରେ ମୁଁ ଗୋଟେ କପ୍, ସେଇ କପ୍ରେ ହିଁ ଗୋଟେ କପ୍ ପାଣି ଦେଇଦେଲି। ଏବେ ଆମେ ଚିନିଟାକୁ ମେଲ୍ଟ କରିବା। ଏଠି ଆମେ ସିରା ପ୍ରସ୍ତୁତ କରୁଛେ। ସେପଟେ ଆମର ଖଜାଟାକୁ ଆମେ ସ୍ଲୋ ମିଡ଼ିୟମ୍ରେ ଆମେ ଛାଣୁଛେ। ଏପଟେ ସିରାଟି ପ୍ରସ୍ତୁତ କରୁଛେ। ସିରାଟା ବେଶୀ ଗରମ ଇଏରେ ଖଜା ପକାଇବେନି, ଜଷ୍ଟ ଉଷୁମ ଇଏରେ ହିଁ ପକାଇବେ, କି ଥଣ୍ଡା ହେଲେ ବି ପକାଇବେନି, ଆପଣ ଉଷୁମ କରି ତାକୁ ପକାଇବେ। ଏପଟେ ଆମର ସିରାଟି ହୋଇଗଲାଣି। ଏଠି ଦେଖନ୍ତୁ ଭଲସେ ହୋଇଗଲାଣି। ଜଷ୍ଟ ଯେହେତୁ ଚିନି ସିରାଟି ଟିକିଏ ଚିନିରେ ମଇଳାଂଶ ଥାଏ, ତାକୁ ସଫା କରିବା ପାଇଁ ଆପଣ ଚାହିଁଲେ କ୍ଷୀର ପକାଇ ପାରନ୍ତି, ନହେଲେ ଲେମ୍ବୁ ରସ ପକାଇ ପାରନ୍ତି, ସେ ଚିନି ସିରାଟି ପୁରା ସଫା ଦେଖାଯିବା ପାଇଁ। ଏବେ ମୁଁ ଲେମ୍ବୁ ସିରା ଦେଖିଲେ ମୁଁ ଗୋଟେ ଚାମଚ ପକାଇଲି। ଏବେ ଗୁଜୁରାତି ଗୁଣ୍ଡ ପକାଇଦେଲି ଗୋଟେ ଚାମଚ, ସ୍ମେଲ୍ ଭଲ ଆସିବ। ଆଉ ଆପଣମାନେ ଯଦି ଗୁଣ୍ଡ ନାହିଁ ତାହେଲେ ଆପଣ ଗୋଟା ଗୁଜୁରାତି ମଧ୍ୟ ପକାଇ ପାରନ୍ତି। ଏଠି ମୋର ଚିନି ସିରାଟି ପୁରା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଦେଖିଦେବା ଫେଣିଟିକି, ମୁଁ ସେପଟେ ଛାଣୁଥିଲି ଯେଉଁ ସେ କେମିତି ହୋଇଛି। ଏଠି ଦେଖନ୍ତୁ ଫେଣିଟି ପୁରା ମୋର ଭଲସେ ପୁରା ଫୁଲିଛି, ଆଉ ତାର ସବୁ ଲେୟର୍ ପୁରା ଦେଖାଯାଉଛି, ଆଉ କଲର୍ ମଧ୍ୟ ବହୁତ ଆସିଛି। ଆପଣ ଏମିତି ହାଲକା ଉଷୁମ ତେଲରେ ଯଦି ତାକୁ ଛାଣୁଥିବେ, ଜଷ୍ଟ ସିଙ୍ଗଡ଼ା ଯେମିତି ଆମର ଛଣା ହୁଏ ସେଇ ପାଗରେ ହିଁ ଛାଣୁଥିବେ, ତାହେଲେ ଆମର ସବୁ ଲେୟର୍ ଭଲସେ ଫୁଲିବ ମଧ୍ୟ, ଆଉ ବହୁତ କ୍ରଞ୍ଚି ମଧ୍ୟ ହେବ। ଏଠି ଦେଖନ୍ତୁ ଯେଉଁ ସିରା କରିଥିଲେ ମୁଁ ଏବେ ସେଇ ସିରାରେ ଛାଣିକି ସବୁ ପକାଇ ଦେଉଛି। ଜଷ୍ଟ ସିରାରେ ଆପଣ ଯଦି କମ୍ ମିଠା ଚାହୁଁଥିବେ ତାହେଲେ ଜଷ୍ଟ ସିରାରେ ଟିକେ ସମୟ ଗୋଳେଇକିରି ଫେଣିକୁ ସିରାରୁ କାଢ଼ିଦେବେ। ଏଠି ମୁଁ ଜଷ୍ଟ ଅଳ୍ପ ମିଠା ପାଇଁ ସେଥିପାଇଁ ମୁଁ ଜଷ୍ଟ ଗୋଳେଇକିରି ହିଁ କାଢ଼ିଦେଲି। ଆପଣ ଯଦି ଅଧିକା ମିଠା ଖାଉଥିବେ ତାହେଲେ ଆପଣ ସିରାରେ କିଛି ସମୟ ପକାଇକିରି କାଢ଼ିବେ। ଏଠି ମୋର ଫେଣିଟି ଆପଣମାନଙ୍କୁ କେମିତି ଲାଗିଲା ମୁଁ ଏବେ ତାକୁ ପ୍ଲେଟ୍କୁ କାଢ଼ିକିରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠି ମୋର ଫେଣିଟି କେମିତି ହୋଇଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ। ଭଲ ଲାଗିଲେ ମୋତେ ପ୍ଲିଜ୍ ଲାଇକ୍ ସେୟାର୍ ମଧ୍ୟ କରିବେ। ନେକ୍ସଟ ଭିଡ଼ିଓ ମୁଁ ଆଉ କିଛି ନୂଆ ରେସିପି ସହିତ ଆସିବି। ଏଠି ମୁଁ ସମସ୍ତଙ୍କୁ ପ୍ଲିଜ୍, ଯଦି ମୋର ଭିଡ଼ିଓରେ ଯଦି କିଛି ମିଷ୍ଟେକ୍ ହୋଇଥାଏ ପ୍ଲିଜ୍ ମୋତେ କ୍ଷମା କରିବେ। ରହୁଛି, ନମସ୍କାର।